ଅକାଟ୍ୟ ଖନା ବଚନ। ସୁଧି ଜନେ ସ୍ଥିର ମନେ କରିବ ଶ୍ରବଣ। ଅତି ହିତ କଥା ଏହି କରୁଛି ବଖାଣ। ଶୁଣିଲେ ହୋଇବ ଧନ୍ୟ ଏ ବଡ଼ ତତ୍ତ୍ୱଜ୍ଞାନ। ଉଦୟ ହୋଇବ ବୁଦ୍ଧି ବିବେକ ଚୈତନ୍ୟ। ଜଟିଳ ସମସ୍ୟା ମାନ ହେବ ସମାଧାନ। ଦରକାର ବେଳେ ତ କାମରେ ଆସିବ। ଆଗତ ଭବିଷ୍ୟ କଥା ଜାଣି ତ ପାରିବ। କିଏ ଭଲ କିଏ ମନ୍ଦ ରହିବନି ଆଉ ଦ୍ୱନ୍ଦ। କେଉଁଟା କରିବ ନାହିଁ କେଉଁଟା କରିବ। ସତ୍ୟ ଏହି ବଚନରୁ ସବୁ ତ ଜାଣିବ। ଦିନକୁ ଦିନ ସମୟ ହେଲାଣି ଜଟିଳ। ସମସ୍ୟା ବଢ଼ୁଛି ପୁଣି ବଢ଼ୁଛି ଜଞ୍ଜାଳ। ମୋହମାୟା ପଛେ ଧାଇଁ ବୁଦ୍ଧିନାଶ ହେଲା ଭାଇ। ପୁରାଣ ଶାସ୍ତ୍ରର ବାଣୀ କିଏ ବା ମାନୁଛି। ମାନୁନାହିଁ ବୋଲି ଏତେ ଦୁଃଖରେ ପଡ଼ୁଛି। ପୁରାଣ ମଧ୍ୟରେ ସାର ଯେ ମହାଭାରତ। ଶାସ୍ତ୍ର ମଧ୍ୟରେ ସାର ପରା ଜ୍ୟୋତିଷ ଗଣିତ। ସେହି ଜ୍ୟୋତିଷର ଠାର ଜାଣିବ ବେଦର ଗାର। ଶୁଣିଥିଲେ ଜାଣିଥିଲେ କର୍ମରେ ଲାଗିବ। ବୁଦ୍ଧିମାନ ବ୍ୟକ୍ତି ଭାବେ ଆଦର ପାଇବ। ବିଦୁଷୀଖନାଙ୍କର ଏ କି ଅକାଟ୍ୟ ବଚନ। କାଜି ଭରେ ହାଡ଼ ଅଛି କରିବ ଖଣ୍ଡନ। ମଣିଷର ହିତ ପାଇଁ ଗଲେ ଯାହା କହିଦେଇ। ମାନି ଚାଲୁଥିବ ଯିଏ ସୁଖରେ ରହିବ। ଅମାନିଆ ହେଲେ ସଦା ଦୁଃଖ ଭୋଗୁଥିବ। ଘରକୁ ସୁନ୍ଦର ସିନା ଘରଣୀ ରହିଲେ। ଘରଣୀ ଥିଲେ କି ହେବ ଉଦଣ୍ଡି ହୋଇଲେ। ଦାଣ୍ଡେ ଯାଇ ହୁଏ ଠିଆ ପଡ଼ୁଥାଏ ନା ଗାଁ। ବରଷକ 12 ମାସ ସେ ଘରେ ଅଶାନ୍ତି। ଲକ୍ଷ୍ମୀ ଠାକୁରାଣୀ ସେଠୁ ଛାଡ଼ି ନ ଯାଆନ୍ତି। ଶୁଣୁଥିବେ ଶୁଦ୍ଧିଜନ ଖନାର ବଚନ। କେଉଁ କାର୍ଯ୍ୟରେ ମଣିଷ କୁକୁର ସମାନ। ଏକ କୁତା କୁତା ପାଳେ ଏକ କୁତା କୁତା ମାରେ। ଭଉଣୀ ଘରେ ଭାଇ ତ କୁକୁର ସମାନ। ଶ୍ୱଶୁର ଘରେ ଜୋଇଁ ତ କୁତା ଠାରୁ ହୀନ। ଗରଜିଲା ମେଘ ଖାଲି ଗରଜି ରହିବ। ବରଷିବ ନାହିଁ ଖାଲି ଦେଖେଇ ହୋଇବ। ଭୁକୁଥିବା କୁତା ଭାଇ କେବେ ତ କାମୁଡ଼େ ନାହିଁ। ବହୁ ଆଡ଼ମ୍ବରେ ଲଘୁ କ୍ରିୟା ଯେ ହୋଇବ। କଥା କୁହାଳିଆ ସଦା କାମରେ ଠକିବ। ଯେଉଁ ଜନ ଭୃତ୍ୟ ସଙ୍ଗେ କର୍ମରେ ଲାଗଇ। ଲାଭବାନ ହୋଇ ସେ ତ ଐଶ୍ୱର୍ଯ୍ୟ ଭୋଗଇ। ଯେଉଁ ଜନ ଅଳସୁଆ ତା ସଂସାରେ ଲାଗେ ନିଆଁ। ଯିଏ ସବୁ କରୁଥାଏ ଚାକର ହାତରେ। ଅଧା ସୁଖେ ଅଧା ଦୁଃଖେ ଦିନ ତାର ସରେ। ଅନ୍ତେ ପିତା ଦନ୍ତେ ଲୁଣ ଯେ ମାନି ଚଳିବ। ରୋଗ ବୈରାଗ ତାକୁ ଦେଖିଲେ ଡରିବ।
ଖାଉଥିବ ଯିଏ ପିତା, ହବ ସେ ଜଗତ ଜିତା। ପାଦରେ ତେଲ ଯାହାର ପଗଡ଼ି ମଥାରେ, ଗେଲ ହଉଥାଏ ସେ ତ ବଇଦ ସାଥିରେ। ଆହୁରି କଥାଏ ଶୁଣ କହୁଛି ବୁଝାଇ, ଖାଇ ଶୋଉଥିଲେ ସିନା ଆୟୁଷ ବଢ଼ଇ। ଖାଇ ଯିଏ ଚାଲେ ବାଟ, ବାୟୁ ବଢ଼େ କରେ ନାଟ। ଖାଇସାରି ବସେ ଯିଏ ତା ପେଟ ବଢ଼ଇ, ଖାଇସାରି ଖାଏ ଯିଏ ଯମକୁ ଭେଟଇ। ଏବେ କହୁଅଛି ଶୁଣ ଯାତ୍ରାର ନିୟମ, ଶୁଭ କର୍ମେ କେଉଁ କାଳେ କରିବ ଗମନ। କେବେ ହୁଏ କର୍ମ ସିଦ୍ଧି, କେବେ ମନ୍ଦ ହୁଏ ବିଧି। ଜାଣିଥିଲେ ଆଉ ବାଧା ପଡ଼ିବ ନାହିଁଟି, ଅସାଧ୍ୟ କାମ ସହଜ ହୋଇଣ ଯିବଟି। ମଙ୍ଗଳ ରାତିକି ପୁଣି ବୁଧର ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଖୁସିରେ ଯିବଟି। କାର୍ଯ୍ୟେ ହେବ ସିଦ୍ଧି ଲାଭ, ମନବାଞ୍ଛା ପୂର୍ଣ୍ଣ ହେବ। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ, ସେ ସମୟେ ଯାତ୍ରା କଲେ ସୁଫଳ ମିଳିବ। ରବିବାର ଗୁରୁବାର ମଙ୍ଗଳ ସକଳେ, ଯାତ୍ରା କଲେ ଧନ ମାନ ଯଶ ଆଦି ମିଳେ। ପକ୍ଷୀ ରାବ ଦଉଥିବ, ବସାତ ଛାଡ଼ି ନଥିବ। ଉଡ଼ୁଥିବ ହେଲେ କରୁ ନଥିବ ଆହାର, ସେହି ସମୟରୁ ଘରୁ ହୋଇବ ବାହାର। ଯାତ୍ରା କାଳେ ଯାତ୍ରା କାଳେ କେଉଁ କେଉଁ ଲକ୍ଷଣ ଦେଖିବ, ଶୁଭ ଲକ୍ଷଣ ଭାବରେ ତାହାକୁ ମଣିବ। କହୁଅଛି ଗୋଟି ଗୋଟି, ଶୁଣି ମନେ ରଖିବଟି। ମନେ ରଖିଥିଲେ ବେଳୁ ହେବ ହୁସିଆର, ପଛକୁ ନଥିବ ଆଉ ଅଡ଼ୁଆ ବେପାର। ଯାତ୍ରା କାଳେ ବାମ ପାଶେ ଦେଖିଲେ ଶୃଗାଳ, ଜାଣିବ ସେ ଦିନ ନିଶ୍ଚେ ମିଳିବ ସୁଫଳ। ଅବା ବାମ ପାଶେ ଶବ କୁକେଇରେ ଯାଉଥିବ, ଜାଣିବ ମନୋକାମନା ସଫଳ ହୋଇଲା। ଆଶା ପୂର୍ଣ୍ଣ ହୋଇବାର ବେଳ ତ ଆସିଲା। ଜଳପୂର୍ଣ୍ଣ କୁମ୍ଭ ଯଦି ଦେଖିବ ବାମରେ, ବୁଝିବ ବାଧା ନାହିଁଟି ଆଜିର କାମରେ। ହେଉ ମେଣ୍ଢା ହେଉ ଘୋଡ଼ା, ବାମେ ଯଦି ହୁଏ ଛିଡ଼ା, ତାହେଲେ ଶୁଭ ଲକ୍ଷଣ ମିଳିଲା ଜାଣିବ। ମନରେ କିନ୍ତୁ ନ ରଖି ଗମନ କରିବ। ଦକ୍ଷିଣ ପାରୁଷେ ଯଦି ଦେଖିବ ବ୍ରାହ୍ମଣ, ମୃଗ ଚରୁଥିବ ବା ଥିବେ ଧେନୁଗଣ। ଜାଣିବଟି ଏହା ଶୁଭ, ହବ ନିଶ୍ଚେ ଶୁଭ ଲାଭ। ବାମ ବା ଦକ୍ଷିଣେ ଯଦି ଦେଖିବ ନେଉଳ, ଗରୁ ପୃଷ୍ଠେ କାକ ଥିଲେ ଦବ ଶୁଭ ଫଳ। ଶୁଭ ଲକ୍ଷଣ ମାନ ତ କହିଲି ବୁଝାଇ, ଅଶୁଭ ଲକ୍ଷଣ ଯେତେ ଶୁଣ ମନ ଦେଇ। ଭାର୍ଯ୍ୟା ହେଲେ ରଜବତୀ, ଥିଲେ ଥାଉ ଶୁଭ ତିଥି। ଗମନ କରିବ ନାହିଁ ଏମନ୍ତ କାଳରେ,
ନ ମାନିଲେ ଅମଙ୍ଗଳ ଘଟିବ କପାଳେ। ବିଲେଇ କଳହ କଲେ ଗମନ କାଳରେ, ଅବାକଳି ଲାଗିଥିଲେ କୁଟୁମ୍ବ ଜନରେ। ମାତା ଅବା ଗୁରୁଜନ ଦୁଃଖ କରିଥିଲେ ମନ, ସେବେଳେ ପଦାକୁ ଗୋଡ଼ କାଢ଼ିବ ନାହିଁଟି। ମହା ଅଶୁଭ ଲକ୍ଷଣ ସଭିଙ୍କ ପାଇଁଟି। ପିନ୍ଧିବାର ବସ୍ତ୍ର ଯଦି ଖୋଜିଲେ ନ ମିଳେ, ଜାଣିବ ବଡ଼ ଅଶୁଭ ଘଟିବ ସେ କାଳେ। ଅକାଳରେ ବୃଷ୍ଟିପାତ ଅଶୁଭ ଲକ୍ଷଣ ସେତ, ଛୁତିକିଆ ମୂର୍ତ୍ତିକିଆ ଔଷଧ କାଳରେ। ଯାତ୍ରା କରିବା ବାରଣ ଖନା ବଚନରେ, ଶୁଖିଲା କଳସି ଅବା ଶୁଖିଲାରେ ନାଆ, ଶୁଖିଲା ଡାଳରେ ଯଦି ରାବୁଥାଏ କୁଆ। ଆଗକୁ ନ ଦେବ ପାଦ ଘଟିପାରେ ପରମାଦ, ଯେତେ କାମ ଥାଉ ଛାଡ଼ି ଘରକୁ ଫେରିବ। ନ ଫେରିଲେ ମନ୍ଦ ଫଳ ସାଙ୍ଗରେ ଆଣିବ। କାକ ବସିଥିବ ଯେବେ ଗରୁର ଲାଞ୍ଜରେ, କେବେ ନ ଯିବଟି ବାବୁ ଯେତେ କାର୍ଯ୍ୟ ଥିଲେ। ବାଟରେ ସର୍ପ ଦଂଶନ ହୋଇବ ଅଛି ପ୍ରମାଣ, ଘରକୁ ଫେରି ତୁରନ୍ତ ଶ୍ରୀହରି ଭଜିବ। ଏହି ମହା ସଙ୍କଟରୁ ଉଦ୍ଧାର ପାଇବ। ଆଉ ଏକ ଉପାୟ ତ ଦେଉଛି ବତାଇ, ଲୀଳାବତୀ କହିଛନ୍ତି ଯାହାଟି ବୁଝାଇ। ନବ ଏକ ସିଧା କାଠି ମାଟିରେ ଦବଟି ପୋତି, ଉପରକୁ ରହୁଥିବ ଦ୍ୱାଦଶ ଆଙ୍ଗୁଳି, ସେଥିରୁ ଶୁଭ ସମୟ ଆସିବ ବାହାରି। ଧର୍ମକୁ ଛାଡ଼ି ଯିଏ ଅଧର୍ମ କରଇ, ପର ନାରୀ ପର ଧନ ହରଣ ହର ସେ ହରଇ। ଯିଏ ଖେଳେ ଜୁଆ ପଇସା ତା ମୁହଁରେ ଖଡ଼ୁ ମୂଷା, ଚୋରି କରୁଥିବ ଯଦି ଘରର ଚାକର, ବେଳହୁଁ ପେଡ଼ି ପୋଟଳି ଦେଇ ବିଦା କର। ଛାତିରେ ନ ଥାଏ ବାଳ ମାଗୁର ନିଶୁଆ, ସବୁବେଳେ ସବୁଥିରେ ସେ ଚୁଙ୍ଗୁ ଚୁଙ୍ଗିଆ। ସିଏ ଜିଉଁଥିବ ଦିନ ଯେତେ, ତାକୁ ନ ଯିବ ପରତେ। ସୁସଙ୍ଗେ ବସିଲେ ଜାଣ ଗୁଆ ପାନ ଖାଇ, କୁସଙ୍ଗେ ବସିଲେ କାନ କଟା ତ ହୁଅଇ। ଗୀତ ନାଶ ହୋଇଥାଏ ଗାଇଲେ ବାଟରେ, ପାଣି ନାଶ ହୋଇଥାଏ ସାମାନ୍ୟ ଫାଟରେ। ହେଜୁଥିବ ସୁବ୍ୟଞ୍ଜନ ରହିଥିବ ସାବଧାନ, ନାରୀ ନାଶ ହୋଇଯିବ ସେମିତି ହାଟରେ। ବୁଦ୍ଧି ନାଶ ହେଉଥିବ କୂଟ କପଟରେ, ପାଣି ଢାଳି ଦେଇ ଯିଏ ଯାଏ ପାଣି ଆଣି, ପରପୁରୁଷକୁ ଚାହିଁ ଖସେଇ ଓଢ଼ଣି। ବୁଲୁଥାଏ ସାହି ସାହି ମନ ଖୋଲା ଗୀତ ଗାଇ, ଉପରେ ପଡ଼ି ଦିଅଇ ଯେ ନାରୀ ଭାଷଣ। ଖନା ହେଲେ ସେ ନାରୀକି ନ ଦିଅ ସମ୍ମାନ, ଝିଅ ନଷ୍ଟ ହୋଇଗଲେ ହୁଏ ଦୋଚାରୁଣୀ, ପର ଘରେ ପଶି ନଷ୍ଟ ହୋଇଲେ ଘରଣୀ। ପୁତ୍ର ଯାର ନଷ୍ଟ ହୁଏ
ପରଜାର ପାଶେ ଯାଏ। ଦୁଷ୍ଟ ନାରୀ ଦୁଷ୍ଟ ଭାଇ କଳିହା ପଡ଼ୋଶୀ। ଜୁଆଡ଼ି ପୁତ୍ରକୁ ଜମା ନଥିବ ଭରସି। ଦିକୁଳକୁ ହିତା ବୋଲି ନା ତା ଦୋହିତା। ଦୁଚାରୁଣୀ ହେଲେ ଦୁଇ କୂଳକୁ ସେ ପିତା। ବାପ ଘର ମୁହେଁ କଳା ଶାଶୁ ଘର ମୁହେଁ କଳା। ବୋଳିଥାଏ ସେହି ଝିଅ ଯେ ହୁଏ ମୁଖରା। ସେମିତି ଝିଅକୁ କାହିଁ ମିଳେ ନା ଆସରା। ଯାତ୍ରା କାଳେ ଯେବେ ଛିଙ୍କ ନିଜର ପଡ଼ଇ। ଝିଟି ପିଟି ଯେବେ ଏହି କାଳରେ ପଡ଼ଇ। ମନେ ରଖ ସୁଧୀଜନ ସେ ଯେ ବଡ଼ ଭାଗ୍ୟବାନ। ଏହି ସମୟରେ ଯାତ୍ରା ମଙ୍ଗଳଦାୟକ। ସୁଖ ପରେ ସୁଖ ଭୋଗେ ସେ କାଳ କାଳକ। ଯାତ୍ରା ବେଳେ ଶୁଭ ଆଉ ଅଶୁଭ ଲକ୍ଷଣ। ଏତେବେଳ ଯାଏ ସବୁ କରିଲି ବଖାଣ। ଏବେ କହୁଅଛି ଶୁଣ ଦେହେ କଳା ଯାଇ ଗୁଣ। ମନୁଷ୍ୟ ଅଙ୍ଗରେ କେଉଁ ସ୍ଥାନରେ ରହିଲେ ଯାହା ସବୁ ଫଳ ମିଳେ କହୁଅଛି ବଲେ। ମୁହଁର ବାମରେ ଯାଇଥିବଟି ଯାହାର। ସୁଖରେ ସୁଖରେ ଦିନ କଟିବ ତାହାର। ସ୍ୱଭାବରେ ଧୀର ସ୍ଥିର କରେ ପର ଉପକାର। ଦକ୍ଷିଣ ଭାଗରେ ଥିଲେ ମିଳଇ ସମାନ। ମହା ଆନନ୍ଦରେ ତାର ସରିଥାଏ ଦିନ। ବାମ ହସ୍ତ କହୁଣୀରେ ଥିଲେ କଳା ଯାଇ। ନାନା ଚିନ୍ତାରୁ ତା ମନ ବିରସ ହୁଅଇ। ଥିଲେ କହୁଣୀର ତଳେ ସେହି ଲୋକ ସବୁବେଳେ। ଚିତ୍ର ବିଚିତ୍ର କରିଣ କଥା ମାନ କହେ। କଥାରେ କଥାରେ ସେ ତ ମନ ମୋହି ନିଏ। ଦକ୍ଷିଣ କହୁଣୀ ପରେ ଥିଲେ କଳା ଯାଇ। ଚିରଦିନ ମନ୍ଦ କାର୍ଯ୍ୟେ ତା ମନ ବଳଇ। ବାମ ବକ୍ଷେ ଥିଲେ ଯାଇ ପର ଧନ ପ୍ରାପ୍ତ ହୋଇ। ଦକ୍ଷିଣ ବକ୍ଷରେ ଥିଲେ ମୂର୍ଖାମି ବଢ଼ଇ। ଅଧର୍ମ କାର୍ଯ୍ୟରେ ସଦା ନିମଗ୍ନ ହୁଅଇ। କଳା ଯାଇ ମନ୍ଦା ଯେବେ ନୟନେ ରହିବ। ସେ ମଣିଷ ଦୂର ଦୃଷ୍ଟି ସମ୍ପନ୍ନ ହୋଇବ। ସୁଚତୁର ବୁଦ୍ଧିମାନ ସେହି ଲୋକ ହବ ଜାଣ। ଧର୍ମ ଅଧର୍ମ ସଦା ବିଚାର କରିବ। କେବଳ ଉତ୍ତମ କାର୍ଯ୍ୟେ ମନ ବଳାଇବ। କରତଳେ ଥିଲେ ଯାଇ ହୁଅଇ ମଙ୍ଗଳ। କାହାକୁ ହାତ ପାତିବା ନଥାଏ ତାହାର। ହୁଏ ନାହିଁ ପରବାସୀ ଦିନ ଯାଏ ହସି ହସି। ପାଦ ତଳେ ଥିଲେ ଧନ ନାଶ ଅଳପ ଶିକ୍ଷିତ। ମୂରୁଖ ଜନ ହୁଅନ୍ତି ତା ସାଙ୍ଗେ ସଙ୍ଗାତ। କଳା ଯାଇ ମନ୍ଦା ଥାଏ ଯାହାର ପିଠିରେ। ଦାନ ଧ୍ୟାନ କରି ଦିନ କାଟଇ ସୁଖରେ। ଜାନୁ ଦେଶେ ଥିଲେ ଯାଇ ପର ଉପକାରୀ ସେହି। ସୁସ୍ଥ ସବଳ ସର୍ବଦା ରୁହଇ ଶରୀର। ମହା ଆନନ୍ଦରେ ଦିନ ବିତଇ ତାହାର। କଳା ଯାଇ କଥା ଏବେ କହିଲି ଶ୍ରବଣ। ଏଥର କହୁଛି ତିଳ ଚିହ୍ନର ଲକ୍ଷଣ। କେଉଁ ଅଙ୍ଗେ ଥିଲେ ରହି
କେଉଁ ଫଳ ଉପୁଜଇ ସେହି ପ୍ରସଙ୍ଗରେ ଏବେ କରୁଛି ବର୍ଣ୍ଣନା। ଗୋଟି ଗୋଟି କରି ତାର ଦେଉଛି ନମୁନା। ଲଲାଟ ଦକ୍ଷିଣ ପାଶେ ନାସିକାର ପରେ ତିଳ ଚିହ୍ନ ଥିଲେ ସୁଖୀ ହୁଅଇ ମହୀରେ। ପ୍ରାପ୍ତ ହୁଏ ଦେବଧନ ଭୋଗ କରେ ଯଶମାନ। ନେତ୍ର ତଳେ ଥିଲେ ହୁଏ କଠୋର ଉଦ୍ୟମୀ। ଗଣ୍ଡ ଦେଶେ ତିଳ ଥିଲେ ହୁଅଇ ନିର୍ଧନୀ। ତିଳ ଚିହ୍ନ ଥିଲେ ଓଠ ତଳେ ବା ଉପରେ ପ୍ରେମ। ତିଳ ଚିହ୍ନ ଥିଲେ ଓଠ ତଳେ ବା ଉପରେ ମନ ତାର ସଦା ଥାଏ ବିଳାସ ଦ୍ରବ୍ୟରେ। ପ୍ରେମ କରି ଯାଏ ଦିନ ପ୍ରେମ ହିଁ ତାର ଜୀବନ। କଣ୍ଠ ଦେଶେ ଥିଲେ ଧନ ମିଳଇ ଅଶେଷ। ବକ୍ଷସ୍ଥଳେ ଥିଲେ ସୁସ୍ଥ ସବଳ ମଣିଷ। ଦକ୍ଷିଣ ଛାତିରେ ଥିଲେ ହୁଅଇ ପଣ୍ଡିତ। ଉଦରରେ ଥିଲେ ବହୁ ଭୋଜନ ରେଚିତ। ପୃଷ୍ଠ ଦେଶେ ଥିଲେ ପୁଣି ନୃସଙ୍ଗ ହୁଅଇ ପ୍ରାଣୀ। ଶାନ୍ତ ଶିଷ୍ଟ ହୋଇଥିଲେ ଦକ୍ଷିଣ ବାହୁରେ। ଧୈର୍ଯ୍ୟବାନ ହୁଏ ତିଳ ରହିଲେ କଣ୍ଠରେ। ଶୁଭାଶୁଭ ଫଳାଫଳ ଶୁଣିଲେ ସୁଜନ। ଏବେ କହୁଅଛି କିଛି ବିଧି ଓ ବିଧାନ। ଜମି ଗୋରୁ କିଣା ବିଧି ଶୁଣିଲେ ବଢ଼ିବ ବୁଦ୍ଧି। କିଣା ବିକା ବେଳେ ଆଉ ନଥିବ ସଂଶୟ। ବୁଦ୍ଧି ବେଳେ ପିତା ପଟ ଜିତା ପଟ ହେବଟି ନିଶ୍ଚୟ। ଘର ପାଖ ଜମି ହେଲେ କିଣିବୁ ଆଦରେ। ସବୁବେଳେ କ୍ଷେତ ପଡୁଥିବଟି ଆଖିରେ। ଦୂର ଜମି ଗୋରୁ ଖାଏ ଅବା ଚୋରି ହୋଇଯାଏ। ଗୋରୁ କିଣିବାକୁ ଯଦି ମନ ତ କରିବୁ। ନିଜ ଗାଁ ଗୋରୁ ହେଲେ ଆଗୁଆ କିଣିବୁ। ପୂର୍ଣ୍ଣିମା ଅମାବାସ୍ୟାରେ ହଳ ଯେ କରିବ। ତାକ ପାଳେ ଦୁଃଖ ଭୋଗ ଅନ୍ୟଥା ନୋହିବ। ବଳଦକୁ ହବ ବାତ ମିଳିବନି ତାକୁ ଭାତ। ମହାପାପୀରେ ଜଗତେ ସେ ଗଣା ହୋଇବ। ତା ମୁହଁ ଚାହିଁବ ଯିଏ ଉପାସ ରହିବ। କହୁଥିଲେ ସରିବନି ଏ ମହା ସନ୍ଦେଶ। ଆଜି ପାଇଁ ଏହିଠାରେ କରୁଅଛି ଶେଷ। ଖନା ଯାହା କହିଛନ୍ତି ରଖ ହେ ମନେ ସାଇତି। ଦରକାର ବେଳେ ସବୁ କାମରେ ଆସିବ। ସଂଶୟ ସମସ୍ୟା ମାନ ଦୂର ହୋଇଯିବ।